ସୁନ୍ଦରଗଡ଼ ଜିଲ୍ଲା କୋଇଡାଠାରେ ବିଜେପି ନେତା ଅନିଲ ବାଲାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଜନପରାମର୍ଶ ପଦଯାତ୍ରା ଶେଷ ହୋଇଛି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି ଶ୍ରୀ ବାଲା କହିଛନ୍ତି। ଏହି ବିଶାଳ ପଦଯାତ୍ରା କୋଇଡାର ବାବା ଲଙ୍ଗଳେଶ୍ୱର ପୀଠରୁ ପୂଜା ଅର୍ଚ୍ଚନା ସରିଲା ପରେ ବାବାଙ୍କ ପୀଠରୁ ବାହାରିଥିଲା ପଦଯାତ୍ରା। ଏହି ପଦଯାତ୍ରାରେ ବଣେଇ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅନିଲ ବାଲା, କୋଇଡା ମଣ୍ଡଳୀର ବିଜେପି ସଭାପତି ମେଲେରୀ ବାରିକ, ଉପସଭାପତି ଯଶବନ୍ତ ବାରିକ ଉପସ୍ଥିତ ରହିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଘରେ ଘରେ ଯାଇ ବୁଝାଇବା ସହିତ କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନା ବିଷୟରେ ଅବଗତ କରିଥିଲେ। ଏହି ପଦଯାତ୍ରାରେ କୋଇଡା ଏବଂ ତାର ଆଖପାଖ ଅଞ୍ଚଳର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଗାଁ ଗାଁରେ ପହଞ୍ଚୁଛି ଜନସମ୍ପର୍କ ପଦଯାତ୍ରା। ଭୋଟରମାନଙ୍କୁ ଅବଗତ କରାଇବା ନିମନ୍ତେ ବିଜେପିର ନେତାମାନେ ଆଜି ସାଜିଛନ୍ତି ତାର ସୂତ୍ରଧର। ଆମ ଗହଣରେ ଅଛନ୍ତି ବଣେଇ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅନିଲ ବାଲା। ଆସନ୍ତୁ ତାଙ୍କ ସହିତ କଥା ହେବା, ସେ କେତେ ଦୂର ସଫଳ ହେଇଛନ୍ତି। ଆମେ 22 ନଭେମ୍ବରରୁ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲୁ। କୋଇଡ଼ା ହନୁମାନ ମନ୍ଦିରଠାରେ ମାଲ୍ୟ ଅର୍ପଣ କରି ଶୁଭ ଆରମ୍ଭ କରି କୋଇଡ଼ା ଦେଇ ପାଟମୁଣ୍ଡା, ମାଲଦା, କାଶିରା, ରେଙ୍ଗୁଡ଼ା, ଟେନ୍ସା, କାଲଟା ଗୋଟେ ପଞ୍ଚାୟତ କିଛି ବହୁତ ବାକି ଅଛି। ତଥାପି ଆଜି ଆମେ କୋଇଡ଼ା ମଣ୍ଡଳରେ 7ଟା ପଞ୍ଚାୟତରୁ ଆମେ ସବୁ ପଞ୍ଚାୟତର ବୁଥ୍ ଗୁଡ଼ାକୁ କଭର କରିସାରିଛୁ। ଆଉ ଆଜି ଅନ୍ତିମ ଦିନରେ କୋଇଡ଼ା ମଣ୍ଡଳ ପାଇଁ ଅନ୍ତିମ ଦିନ ଆଜି ଆମେ ପଦଯାତ୍ରା କରୁଛୁ। ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ, ଜନସାଧାରଣ ପାଖକୁ ଆମେ ପରାମର୍ଶ ନେଇଛୁ। ମୋଦି ସରକାରଙ୍କର ଯୋଜନା ବିଷୟରେ, କଲ୍ୟାଣ ବିଷୟରେ, ଯାହା ବି ଆମ ଅଞ୍ଚଳରେ ମୋଦିଙ୍କର ଯୋଜନା ପହଞ୍ଚି ପାରିଛି ନ ପାରିଛି, ଯାହାକୁ ମିଳିଛି ନ ମିଳିଛି, ସମସ୍ତେ ଆମେ ମୋଦିଙ୍କର ଯୋଜନା ବିଷୟରେ ପରାମର୍ଶ ନେଲୁ। ମାନେ ଦେଖୁଥିଲେ, ଯେମିତି କହୁଥିଲେ ଅନିଲ ସାର୍, ଯେମିତି କହୁଥିଲେ, ତ କେନ୍ଦ୍ର ସରକାରଙ୍କ ସବୁ ଯୋଜନାକୁ ନେଇ ଗ୍ରାମାଞ୍ଚଳରେ ସବୁ ଲୋକମାନଙ୍କୁ ବୁଝେଇବାରେ ସେ ସଫଳ ହେଇଛନ୍ତି।